तो हेलो गाइस न्यू रोस्ट रे आपण मानकु ढिंका चिका मजा नवा पे रेडी हो जाओ। हैं? क्या ये क्या बक रहे हो मादरचोद? भुवनेश्वर मेंढा जनक अंटाणा गाय को रोस्ट मारछन माने उदित शंकर शंकर गीत रे गंजे प्रमोशन ना रे बासी गला सेठू पर्सनल मैटर को नहीं की ताको रोस्ट मारछन। ଯେତେବେଳେ ଏତେ ବଡ଼ ବଡ଼ ସେଲିବ୍ରିଟି ବୁଟୁକା ପ୍ରମୋସନ କରୁଛନ୍ତି ସେତେବେଳେ ତ କି ଛୋଡ଼ି ପାରୁନି ତାଙ୍କ ଉପରେ ଯଦି ରୋଷ୍ଟ ବନେଇ ପାରୁନି କାହିଁକି ନା ସମସ୍ତେ ଜାଣିଛନ୍ତି ତ ଗାଣ୍ଡିରେ କେତେ ପାଣି ତ ଗାଣ୍ଡି ଫାଟିଯିବ। ଆଉ ତୁ ଯୋଉ ରୋଷ୍ଟ ମାରୁଛୁ ସେଟା ରୋଷ୍ଟ କୁହାଯାଏନି ତାକୁ ପେଲା ରୋଷ୍ଟ କୁହାଯାଏ। ଆବେ ରୋଷ୍ଟ ଏମିତି ମାରିବୁ ରୋଷ୍ଟ ବାଜିବା ଜାଗାରେ ବାଜିବ ଲୋକ ହସି ହସି କରିବେ। ଆଉ ତୁ ଏମିତି ରୋଷ୍ଟ ମାରୁଛୁ ଲୋକ ପେଲେଇ ହସଉଛୁ। ତୋ ହାବୁଡେ ସବୁ ପେଲା ପଡିଛନ୍ତି ତୁ ପେଲେଇ ହସେଇ